ଶଳା କେମିତି ଗାଧୋଇ ପ୍ରଭୁ ଯୋଉ ଶୀତ କେତେ ବୋପା ମା କାର୍ତ୍ତିକ ମାସରେ ପୋଖରୀରେ ବୁଡ ପକେଇଲେ ଦେହ ମୁଣ୍ଡ ଥରି ଯାଉଛି। ଏ ଶଳା ଲୋକମାନେ କେମିତି ଗାଧଉଛନ୍ତି କେଜାଣି। ଏଥିରେ ପୁଣି ଘରେ କହିଛନ୍ତି ପଞ୍ଚୁକ ପାଳିବା ପାଇଁ। କୃଷ୍ଣ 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 ହରେ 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 ରାମ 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 ହରେ ହରେ हरे कृष्ण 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 हरे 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 कृष्ण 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 हरे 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 कृष्ण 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 हरे ए चिकेन नाଳ ଖାଲି ବହି ପଡୁଛି। ଖାଇବାକୁ ଭାରି ଇଚ୍ଛା ହଉଛି। ଚିକେନ ଖାଇବାକୁ ମୋର ଭାରି ଇଚ୍ଛା ହଉଛି। କଣ ହବ ହେଲେ ପଞ୍ଚୁକ ପଡି ଯାଇଛି। I got broads in Atlanta, just to lean the family, credit cards in the scam.